ଶୀତଳ ଭଣ୍ଡାର ଶାଗ ମାଛ ଦରରେ ଆମ୍ବ ନେଉଛନ୍ତି ଦଲାଲ କେଜିରୁ 7-10 ଟଙ୍କାରେ ବିକି କ୍ଷତି ସହୁଛି ଚାଷୀ ଓଡ଼ିଶାରୁ ଆମ୍ବ ନେଇ ଛତିଶଗଡ଼ ବେପାରୀ ମାଲାମାଲ ବାଇଗଣ ପଲେଇ ନୀଲମ ସୁବର୍ଣ୍ଣରେଖା ତୋତାପୁରୀ ଲଙ୍ଗଡ଼ା ଦୋସରୀ ମଲ୍ଲିକା ଅର୍କକିରଣ ରତ୍ନା ଅର୍କ ପୁନିତା ଭଳି କିସମ କିସମର ଆମ୍ବ ଆମ୍ବ ବିକ୍ରି ହେଲେ ଭଲ ଦୁଇ ପଇସା ଆୟ ହେବ ଭାବି ଚାଷ କରିଥିଲେ ଧର୍ମଗଡ଼ ଜିଲ୍ଲାର ଆମ୍ବ ଚାଷୀ ହେଲେ ସରକାରଙ୍କ ତରଫରୁ କିଛି ବିକ୍ରି ବ୍ୟବସ୍ଥା ନଥିବାରୁ ବାହାର ରାଜ୍ୟରେ ଆମ୍ବ ବ୍ୟବସାୟୀ ଖୁବ୍ କମ୍ ଦରରେ ଆମ୍ବ ନେଇଯାଉଛନ୍ତି ଶୀତଳ ଭଣ୍ଡାର ନଥିବା ଯୋଗୁଁ ଆମ୍ବ ବେଶୀ ଦିନ ରହିଲେ ପଚି ସଢ଼ିଯାଉଥିବା କହିବା ସହିତ ରାଜ୍ୟରେ ଆମ୍ବ ପାଇଁ ମଣ୍ଡିର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଆମ୍ବ ଚାଷୀ ଆମର ଗୋଟେ ବଗିଚା ଅଛି ଆମ ଚାଷୀ ଅଛି ଆମର ନା 20 ଗଛ ଅଛି ତ ଆଜ୍ଞା ଆମର ଆମ ଇନ ମାର୍କେଟିଂ ଏତେ ହେଇନି ପାର୍ବା ଆଜ୍ଞା ଆମେ ରାୟପୁର ବାଲେକେ 8-10 କିଲୋ ଲେଖା ଦଉଛୁଁ ଆରୁ ତାଙ୍କନୁ ଆଜ୍ଞା ଆମେ 50-60 ଦେଇକିନା ଖୋଉଛୁଁ ଆଜ୍ଞା ଗତ ବର୍ଷ ରେଟ୍ ନାହିଁ ଯାହା ଏକଦମ କମ୍ ରେଟ୍ ନେଇକି ସେଠି ଶୀତଳ ଭଣ୍ଡାର ରଖିକି 2-5 ପଇସା 10 ପଇସା ମିଳୁଛି ଏତିକି ଆଜ୍ଞା ଏ ବର୍ଷ ତ ମାଲ ବହୁତ ଅଛି ରେଟ୍ ନାହିଁ ଚାଷୀ ବି ଘାଟାରେ ଅଛି ଆଉ ଆମେ ବେପାରୀ ବି ଘାଟାରେ ଅଛି ଛତିଶଗଡ଼ ଭିଲାଇ ସେଠି 15 କେଜି ଲୋକ ସେ 8-10 ଏମିତି ମିଳୁଛି ଆମେ ଏ ବର୍ଷ ବହୁତ ହେଇଛେ ମାତ୍ର ବିକ୍ରି ନାଇଁ ନା ପ୍ରଶାସନର ବି ଦେଖା ଦର୍ଶନ ନାଇଁ ନା କିଛି ନାଇଁ ନା ଆମେ ବାହାରର ଗାଡ଼ି ଭେଲାଇରୁ ଡାକୁଛୁଁ ଗାଡ଼ି ଆରି ଆମ ଦେଉଛୁଁ 7-8 ନେଇ ନେଇଯାଉଛ ତେବେ କେନ୍ତା ବର୍ଷା ଦିନ ପଳେଇ ଆସିଲା ନା ବର୍ଷା ମାରିଲେ କୁଇଁ କୁଆଁ ଯିବା ଫେର୍ ଅସୁବିଧା ହେବା ଆମର ଏରିଆନେ ଶୀତଳ ଭଣ୍ଡାର ବି ନାଇଁ ନା ଆରି ଗଭର୍ଣ୍ଣମେଣ୍ଟ କିଛି ପ୍ରଶାସନ ତ ଟୋଟାଲ କିଛି ଦେଖବାର ନାଇଁ ନା ଚାଷୀକେ ବଜାରରେ ଆମ୍ବ କେଜି 50-55 ଟଙ୍କା ଥିବାବେଳେ ଛତିଶଗଡ଼ ରାଜ୍ୟରୁ ଆମ୍ବ ବ୍ୟବସାୟୀ ଆସି କେଜି ପ୍ରତି 7-10 ଟଙ୍କା ମୂଲ୍ୟରେ ଆମ୍ବ ନେଉଛନ୍ତି ସେପଟେ ଚଳିତ ବର୍ଷ 10,000 କ୍ୱିଣ୍ଟାଲରୁ ଅଧିକ ଆମ୍ବ ଚାଷ ଅମଳ ହୋଇଥିବା କହିଛନ୍ତି ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଧର୍ମଗଡ଼ ବାହାରୁ ଆମର ଲୋକାଲ ଲୋକମାନେ ଯେଉଁମାନେ ଆମ କମେଇ କରାଉଛନ୍ତି ଆଜ୍ଞା 7-8 ଦର ନେଇ ଦେଇଦେଲେ ବୋଲେ 10 ନେଇ ବିକି ବୁକା ବୁଝୁ ଆଜ୍ଞା ଆର ରଖିକରି ବି ତ ଲାଭ ନାଇଁ ଆମେ ତ ସଢ଼ି ପଚି ଯିବା 4-5 ଏ ବର୍ଷ ବହୁତ ଆମ୍ବ ଆସିଛି ସବୁଆଡ଼େ ଓର୍ମାସ ତରଫରୁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ଏକ୍ଜିବିସନ୍ ଆଉ ସେଲ୍ସ ଆଉଟଲେଟ୍ ମଧ୍ୟ ଖୋଲା ହୋଇଥିଲା ତା ଛଡ଼ା ଆମର ଧର୍ମଗଡ଼ରେ ଗୋଟେ ଖୋଲା ହୋଇଥିଲା ଆଉ ଜୁନାଗଡ଼ରେ ବି ଖୋଲା ହୋଇଥିଲା ଆଉ ସେଥିରେ ଗ୍ରୁପ୍ମାନଙ୍କ ମାଧ୍ୟମରେ FPO ମାଧ୍ୟମରେ କିଛି ଚାଷୀଙ୍କ ଠାରୁ ଆମ୍ବ କିଣି ଆଣିକରି ବିକ୍ରି କରାହୋଇଥିଲା ଜିଲ୍ଲାରେ ଆମ୍ବ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ଓ ଆମ୍ବ ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା କରାଗଲେ ଚାଷୀ ଉପକୃତ ହେବା ସହ ଉଚିତ ମୂଲ୍ୟ ପାଇପାରିବେ ବୋଲି ଆମ୍ବ ଚାଷୀମାନେ ନିବେଦନ କରିଛନ୍ତି ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍